ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଘନେଇବାରେ ଲାଗିଛି ପୁଣି ବସ୍ଷ୍ଟାଣ୍ଡ ବିବାଦ। ଜମି ବିବାଦକୁ ନେଇ ଗୋଟିଏ ବସ୍ଷ୍ଟାଣ୍ଡ ତିଆରି ଅଧାରେ ବନ୍ଦ ରହିଥିବା ବେଳେ ପୁଣି ଆଉ ଗୋଟିଏ ନିର୍ମାଣାଧୀନ ବସ୍ଷ୍ଟାଣ୍ଡକୁ ନେଇ ମାମଲା କୋର୍ଟରେ। ବସ୍ଷ୍ଟାଣ୍ଡରେ ପାଚେରୀ ନିର୍ମାଣକୁ ନେଇ ଠିକାଦାର ଓ ଜମି ବିକ୍ରେତାଙ୍କ ମଧ୍ୟରେ ଚାଲିଛି ବିବାଦ। ଗତ ତିନି ଦିନ ତଳେ ନିର୍ମାଣ ସରିଥିବା ପାଚେରୀକୁ ଜମି ବିକ୍ରେତା ଭାଙ୍ଗିଦେବା ନେଇ ଏବେ ଥାନାରେ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ପାଚେରୀର କିଛି ଅଂଶ ଭାଙ୍ଗିଦେବା ସହ ଅର୍ଦ୍ଧନିର୍ମିତ ବସ୍ଷ୍ଟାଣ୍ଡରେ ଥିବା ଜିନିଷପତ୍ର ଚୋରି ଅଭିଯୋଗ ଆଣିଛନ୍ତି ଠିକା କାମ ତଦାରଖ କରୁଥିବା ବ୍ୟକ୍ତି ଜଣକ। ଏତଲା ପାଇବା ପରେ ରାତ୍ରି ସମୟରେ ତରଭା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଜମି ବିକ୍ରେତା ପାଚେରୀର କିଛି ଅଂଶ ଭାଙ୍ଗିବା ନେଇ ରିଜୁଲ୍ୟୁସନ୍ ଥିବା ପ୍ରକାଶ କରିଥିବା ବେଳେ ପାଚେରୀ ଭାଙ୍ଗିବା ନେଇ ଠିକାଦାରକୁ ଅବଗତ କରାଯାଇନଥିବା ତଦାରଖ କରୁଥିବା ବ୍ୟକ୍ତି ପ୍ରକାଶ କରିଛନ୍ତି। PWD ବିଭାଗ ଦ୍ୱାରା ନିର୍ମିତ ହେଉଥିବା ବସ୍ଷ୍ଟାଣ୍ଡ ପାଚେରୀ ଭାଙ୍ଗିବା ବିଷୟରେ ବିଭାଗୀୟ ଅନୁମତି ମିଳିଛି କି ନାହିଁ ତାହା ପଚାରିବାରୁ ଜୟଙ୍କଠାରୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏ ସମ୍ପର୍କରେ କୌଣସି ପକ୍ଷ ରଖିବାରୁ ଦୂରେଇ ରହୁଛନ୍ତି। ଅପରପକ୍ଷେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ ହୋଇପାରିଲା ନାହିଁ। ତେବେ ମାମଲା ଏବେ ଥାନାରେ ପହଞ୍ଚିବା ପରେ ଏହାର ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ରହିଛି।